ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଗତ 5/8/2021ରେ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିକଟକୁ Government of Odisha, School and Mass Education Department ତରଫରୁ ଏକ ଚିଠିଟେ କରାଯାଇଛି, ଯାହାର ସବଜେକ୍ଟଟି ରହିଛି "Social messaging of Honourable Chief Minister, Odisha and placement of printed hoarding on 15% reservation for students of government high school in engineering or medical courses of the states." ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତାଟିକୁ, ଯାହାକି 15% ରିଜର୍ଭେସନ୍ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନଙ୍କ ନିମନ୍ତେ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ପଢ଼ିବା କ୍ଷେତ୍ରରେ, ସେହି ମେସେଜଟିକୁ ହୋର୍ଡ଼ିଂ ମାଧ୍ୟମରେ ଡିସପ୍ଲେ କରିବା କଥା ଏହି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଧ୍ୟ Principal Secretary, School and Mass Education Department, all collectors and chairperson, district level committees ମୋ ସ୍କୁଲ ଅଭିଯାନଙ୍କ ନିକଟକୁ ମଧ୍ୟ ଚିଠିଟେ କରିଥିଲେ। ଚାଲନ୍ତୁ ଦେଖିବା ଏଇ ଚିଠିଟିରେ କ'ଣ କୁହାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାଟିକୁ ଯେମିତି ସବୁ ପିଲା ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ଜାଣିପାରିବେ, ସେଥି ନିମନ୍ତେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଏହି ମେସେଜ ସମ୍ବଳିତ ଏକ ହୋର୍ଡ଼ିଂଟିକୁ ଇନଷ୍ଟଲ୍ କରିବା କଥା ଏ ଚିଠିରେ ଲେଖାଯାଇଛି। ବିଦ୍ୟାଳୟର ଏକ ପ୍ରମିନେଣ୍ଟ ପ୍ଲେସ୍ରେ ଏହି ହୋର୍ଡ଼ିଂଟିକୁ ପ୍ଲେସ୍ କରାଯିବ ବା ଡିସପ୍ଲେ କରାଯିବ। ଏହି ବାର୍ତ୍ତାଟିର ଡିଜାଇନିଂ କଷ୍ଟ ଏବଂ ଫ୍ରେମିଂ ଏବଂ ଇନଷ୍ଟଲେସନ୍ ପାଇଁ ଯେଉଁ ଖର୍ଚ୍ଚ ହେବ, ତାହାକୁ ବିଦ୍ୟାଳୟ ସ୍ତରରେ ଉପଲବ୍ଧ ହେବାକୁ ଥିବା ଫଣ୍ଡ, ଯାହାକି ସରକାରଙ୍କ ଦ୍ୱାରା ରିଲିଜ୍ କରାଯିବ, ସେଇଥିରୁ ଏହାକୁ ଭରଣ କରାଯିବ। ଏହି ଇନଷ୍ଟଲେସନର କାର୍ଯ୍ୟଟିକୁ 15 ଅଗଷ୍ଟ 2021 ସୁଦ୍ଧା ଶେଷ କରିବା କଥା କୁହାଯାଇଛି। ଏହି ହୋର୍ଡ଼ିଂର ସାଇଜ୍ଟି ରହିବ 8 ଫୁଟ ବାଇ 4 ଫୁଟ। ମିଡ଼ିଆ ରହିବ ଇକୋ ଭିନାଇଲ୍ ପ୍ରିଣ୍ଟ ଏବଂ ପେଷ୍ଟେଡ୍ କରାଯିବ 3 ଏମ୍ ଏମ୍ ସନବୋର୍ଡ଼ ଉପରେ, ଯାହାର କି ଚାରୋଟି ଆଇଲେଟ୍ସ ରହିଥିବ। ଏହି ବାର୍ତ୍ତାଟିର ଗୋଟିଏ କପି ମଧ୍ୟ ଏହି ଚିଠି ସହିତ ଦିଆଯାଇଛି। ଆପଣମାନେ ଏହି ଚିଠିଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।